Excuse me. Jaha Kahibi. Sata Kahibi. ପରିସ୍ଥିତି ପରିବେଶ ଆଉ ସମୟ ସାଙ୍ଗରେ ତାଳ ଦେଇ ଆମେ ସମସ୍ତେ ପରିବର୍ତ୍ତନର ଧାରାକୁ ସ୍ୱାଗତ କରିବା ଉଚିତ କାରଣ ପରିବର୍ତ୍ତନର ଧାରାକୁ ଆମେ ଯେତେ ସ୍ୱାଗତ କରିବା ଆମ ଭିତରେ ଥିବା ଭୁଲ ତ୍ରୁଟିକୁ ଆମ ଭିତରେ ଥିବା କୁସଂସ୍କାରକୁ ଅନ୍ଧବିଶ୍ୱାସକୁ ଆମେ ଦୂରେଇ ଦେଇପାରିବା ଆଉ ଆମ ଜୀବନ ସେତେ ସାବଲୀଳ ହେବ ଆମେ ଅନେକ କଷ୍ଟରୁ ଅନେକ ଅସୁବିଧାରୁ ନିଜକୁ ଦୂରେଇ ରଖିପାରିବୁ ଏ କଥାକୁ ଏକବିଂଶ ଶତାବ୍ଦୀରେ ପ୍ରାୟ ସମସ୍ତେ ବୁଝିଛନ୍ତି କିନ୍ତୁ ଏମିତି କିଛି ଅବୁଝା ଲୋକ ଆମ ସମାଜରେ ଆମ ଓଡ଼ିଶାରେ ଗାଁ ଗହଳିରେ ଅଛନ୍ତି ଯେଉଁମାନେ ଏ ଅନ୍ଧବିଶ୍ୱାସ କୁସଂସ୍କାରଠୁ ଦୂରେଇ ରହିପାରୁନାହାନ୍ତି ନିଜେ ତ ତାକୁ ଜାବୁଡ଼ି ଧରିଛନ୍ତି ନିଜ ମୁଣ୍ଡଟାକୁ ଭାରି କରୁଛନ୍ତି ଏବଂ ସେସବୁକୁ ଅନ୍ୟମାନଙ୍କ ଉପରେ ଲଦିବାକୁ ବି ସବୁବେଳେ ଚେଷ୍ଟା କରୁଛନ୍ତି ସେଥିପାଇଁ ଆମ ସାଧାରଣ ଜୀବନଶୈଳୀରେ ସେମାନେ ବାଧକ ହୋଇ ଛିଡ଼ା ହେଲେ ଆଜି ଆଙ୍ଗୁଳି ଉଠୁଛି ତାଙ୍କ ଉପରକୁ ଅନେକ ଜନତାଙ୍କର ଅଭିଯୋଗ ଆସିଛି ସବୁ ଅଭିଯୋଗକୁ ସାମ୍ନା କରିବା ପାଇଁ ସେମିତି ଜଣେ ପୁରୁଖା ବ୍ୟକ୍ତିତ୍ୱ ଆଜି ତରଙ୍ଗ ଅଦାଲତର କାଠଗଡ଼ାରେ ହାଜର ହେବେ ଆଉ ଉତ୍ତର ଦେବେ ସବୁ ପ୍ରଶ୍ନର ସିଏ ହେଲେ ରସ ଶର୍ମା ବିଘ୍ନେଶ୍ୱର ସନ୍ଧି ବିଗ୍ରହ ପିତା ରସ ଶର୍ମା ପିତା ସ୍ୱର୍ଗତ ରସ ଶର୍ମା ପିତାମ୍ବର ସନ୍ଧି ବିଗ୍ରହ ଆଳି କେନ୍ଦ୍ରାପଡ଼ାର ବାସିନ୍ଦା ମୁଁ ମାନ୍ୟବର ବିଚାରପତିଙ୍କୁ ଅନୁରୋଧ କରିବି ବିଘ୍ନେଶ୍ୱର ସନ୍ଧି ବିଗ୍ରହଙ୍କୁ କାଠଗଡ଼ା ଭିତରେ ହାଜର କରିବା ପାଇଁ ଶ୍ରୀ ବିଘ୍ନେଶ୍ୱର ସନ୍ଧି ବିଗ୍ରହଙ୍କୁ ତରଙ୍ଗ ଅଦାଲତରେ ହାଜର କରାଯାଉ ବିଘ୍ନେଶ୍ୱର ସନ୍ଧି ବିଗ୍ରହ ହାଜର ହୋ ବିଘ୍ନେଶ୍ୱର ସନ୍ଧି ବିଗ୍ରହ ହାଜିର ହୋ ବିଘ୍ନେଶ୍ୱର ସନ୍ଧି ବିଗ୍ରହ ହାଜିର ହୋ ଏପଟେ ଆସନ୍ତୁ ପଛେଇ ଯାଉଛନ୍ତି କ'ଣ ଛିଙ୍କି ଦେଲି ଅଶୁଭ ହେଲା କ'ଣ ହଉଛି ଆପଣଙ୍କର ଅସୁବିଧା ୟାକୁ ଠିକ କୁହନ୍ତୁ ଯାହା କହିବି ସତ କହିବି ଏଇଟା କ'ଣ ଗଙ୍ଗା ଜଳ ଦେଖନ୍ତୁ ଓଁ ଅପବିତ୍ର ପବିତ୍ର ଦେଖନ୍ତୁ ଏଗୁଡ଼ା ସବୁ ସଫା ସୁତୁରା ହେଇ ଫିନାଇଲ୍ ଦେଇ ସବୁ ପୋଛା ହେଇଛି ନା ଆମର କେଉଁ ଜାତି କ'ଣ ନାହିଁ କ'ଣ ଛୁଇଁଥିବ ତମେ ଏଇଟା କ'ଣ କ'ଣ କରିବି ୟାକୁ ଛୁଇଁ ଶପଥ କରି କୁହନ୍ତୁ ଯାହା କହିବି ସତ କହିବି ତମ ଭଲ ନାଁଟା କ'ଣ ଚିନ୍ମୟ ପଟ୍ଟନାୟକ ଚିନ୍ମୟ ପଟ୍ଟନାୟକ ଏଇଠି ରଖ ଏଇଟାକୁ ହେଇଠି ରଖୁନ ୟାକୁ ଛୁଇଁ କହୁଛି ଯାହା କହିବି ସତ କହିବି ଯୋ ଠିକ୍ ଅଛି ଯାଅ ବସନ୍ତୁ ଆପଣଙ୍କ ନାଁରେ ଯାହା ସବୁ ଅଭିଯୋଗ ଆସିଛି ସେ ଅଭିଯୋଗ ସବୁ ସତ ବୋଲି ଆପଣଙ୍କର ପ୍ରଥମ ପ୍ରବେଶରୁ ଆମେ ଜାଣିପାରୁଛୁ ମାନ୍ୟବର ବିଚାରପତିଙ୍କୁ ମୁଁ ଜଣାଇବାକୁ ଚାହିଁବି ଆଜିର ଅଭିଯୁକ୍ତ ତାଙ୍କ ବିଷୟରେ ମୁଁ ଅଳ୍ପ କିଛି କହିଛି ତାଙ୍କ ବିଷୟରେ ବହୁତ କିଛି କଥା ଅଛି ଯେ ଆଜିର ମଣିଷ ହେଲେ ମଧ୍ୟ ସେ ପୁରୁଣା କାଳର କଥାକୁ ପୁରୁଣା ରୀତିନୀତି ପୁରୁଣା ସଂସ୍କୃତି ଆଉ ପୁରୁଣା ପରମ୍ପରା ଯେଉଁଥିରେ ଅଣନିଶ୍ୱାସୀ ହୋଇଯାଉଛନ୍ତି ଆଜିର ମଣିଷ ତାକୁ ଜାବୁଡ଼ି ଧରିଛନ୍ତି ଅଦାଲତର କାଠଗଡ଼ା ଭିତରକୁ ଆସିଲେ ଅଥଚ ଏତେ ସଫା ସୁତୁରା ସାନିଟେସନର ଏତେ ସୁନ୍ଦର ନମୁନା ଥିବା ସତ୍ତ୍ୱେ ସେଥିରେ ଗଙ୍ଗାଜଳ ପକାଉଛନ୍ତି ଗଙ୍ଗାଜଳ ଗଙ୍ଗା ନଦୀରେ କେବେ ସେ ଦେଖିନାହାନ୍ତି ଯେ ଗଙ୍ଗାଜଳ କେତେ ଅପବିତ୍ର ହେଲାଣି ଏବଂ ଭାରତ ସରକାର ବର୍ତ୍ତମାନ ଗଙ୍ଗାକୁ ପବିତ୍ର କରିବା ପାଇଁ ଯୋଜନା ଆରମ୍ଭ କରିସାରିଲେଣି ତେବେ ଆପଣଙ୍କ ନାଁରେ ଯେଉଁ ଅଭିଯୋଗ ଆସିଛି ଗଙ୍ଗାଜଳ ଅପବିତ୍ର ଗଙ୍ଗା ନଦୀ ଅପବିତ୍ର ହେଲାଣି ଗଙ୍ଗା ନଦୀ ଅପବିତ୍ର ହଁ ଗଙ୍ଗା ନଦୀ ଅପବିତ୍ର ଅପରିଷ୍କାର ଦୂଷିତ ଗଙ୍ଗା ନଦୀ ଅପବିତ୍ର ଅପରିଷ୍କାର ନୁହଁ ଅର୍ଡର ଅର୍ଡର କ'ଣ ଅର୍ଡର ଅର୍ଡର କିଛି ଜାଣୁନ ଅର୍ଡର ଅର୍ଡର ଗଙ୍ଗା ନଦୀ ଅପବିତ୍ର ତାପରେ କହିବ ଜଗନ୍ନାଥଙ୍କ ଅପବିତ୍ର ସେ ଠାକୁରଙ୍କର କିଛି ନାହିଁ ଗଙ୍ଗା ନଦୀର କିଛି ନାହିଁ ଭାରତ ମାଟିର କିଛି ନାହିଁ ଯୋଉଟା ଅପରିଷ୍କାର ଗଙ୍ଗା ନଦୀ ପାଣି ହିମାଳୟ ଶିବଙ୍କ ଜଟାରୁ ସେ ବାଜ ସେଠୁ ବାହାରିଲା ବେଳେ ପବିତ୍ର ଭଗୀରଥ ଯୋଉଦିନ ଶଙ୍ଖ ଫୁଙ୍କିକି ଗଙ୍ଗାଙ୍କୁ ଆବାହନ କରିକି ନେଇକି ଆସିଲେ ସଗର ରାଜାଙ୍କର ବଂଶ ଯୋଉ ଅଗ୍ନିରେ ଜର୍ଜରିତ ହଉଥିଲା ତାଙ୍କୁ ଯେତେବେଳେ ନିର୍ବାପିତ କରିବା ପାଇଁ ଗଙ୍ଗା ନଦୀକୁ ଗଙ୍ଗୋତ୍ରୀରୁ ଆବାହନ କରି ଅଣାଗଲା ବାଟ ଘାଟରେ ଟୋଟାଲି ଭାରତ ବର୍ଷର ବିଭିନ୍ନ ଭୂମି ରୂପ ବିଭିନ୍ନ ଗଛର ଡାଳ ଲତା ପତ୍ରକୁ ଛୁଇଁକି ଆସିଛି
ସେ ଜଳ ରୋଗନାଶକ, ସେ ଜଳ ପାପନାଶକ, ତା ଭିତରେ ତୁମେ ଯେତେ ପବିତ୍ର କରିଶିଖିଛ, ହଗ, ମୂତ, ମଲା, କୁକୁର ବି ଫିଙ୍ଗି ଦିଅ, ଗଙ୍ଗା ନଦୀ ପବିତ୍ର ପବିତ୍ର ପବିତ୍ର, ତାକୁ ତମେ କହିବ ଅପବିତ୍ର। ଠିକ୍ ଅଛି, ଆପଣଙ୍କ କଥା ଅନୁଯାୟୀ ଆମ ଧାର୍ମିକ ଧାରାରେ, ଆମ ହିନ୍ଦୁ ଧର୍ମରେ ଗଙ୍ଗା ନଦୀର ଜଳ ସବୁଠୁ ପବିତ୍ର। ତ ମୁଁ ମୋ କଥାକୁ ଫେରେଇ ନେଉଛି, ଗଙ୍ଗା ନଦୀର ଜଳ ଅପରିଷ୍କାର ହେଇଛି। ଗଙ୍ଗା ନଦୀର ଜଳ ଆଜି ଆପଣଙ୍କର ଇଏ ପଡ଼ିବା ଦ୍ୱାରା ଏଠି ପବିତ୍ର ହେଲା। କିନ୍ତୁ ସନ୍ଧି ବିଗ୍ରହ ବାବୁ, ଆପଣଙ୍କ ନାଁରେ ଏତେ ବଡ଼ ଅଭିଯୋଗ ଆସିଛି। ଆପଣ ଆପଣଙ୍କ କଥା ଅନୁଯାୟୀ ଗଙ୍ଗା ନଦୀର ଜଳ ପବିତ୍ର, ମୁଁ ତା ଆଡମିଟ୍ କରୁଛି। କିନ୍ତୁ ଆପଣ ନିଜେ ଆପଣଙ୍କ ସମାଜରେ ଆପଣଙ୍କ ଚାରିପାଖର ଲୋକଙ୍କ ପାଇଁ ଆପଣ ଅପବିତ୍ର ହେଇଯାଇଛନ୍ତି, ଏ କଥାରେ ଆପଣ କ'ଣ ଉତ୍ତର ଦେବେ? ଭଲ କଥା ଲୋକଙ୍କୁ ଭଲ କଥା କହିବ ଖରାପ? ରେ ଭଗବାନ ଯେଉଁ ତିଆରି କରିଛନ୍ତି ଜାତି ଗୋତ୍ର ଭେଦଭାବ, ଭଗବାନ ତିଆରି କରିଛନ୍ତି, ଇଏ ବ୍ରାହ୍ମଣ ସିଏ ଶ୍ରେଷ୍ଠ, ତାପରେ ଆସୁଛନ୍ତି କ୍ଷତ୍ରିୟ, ତାପରେ ବୈଶ୍ୟ, ତାପରେ ଶୂଦ୍ର, ତାପରେ ଇଏ ପୁଣି ମଣିଷ, ଆହୁରି କୁଆଡ଼ୁ କୁଆଡ଼ୁ ପଦାରୁ ପଳେଇ ଆଇଲେଣି, କିଏ ମୁସଲମାନ କିଏ ଖ୍ରୀଷ୍ଟାନ। ସେମାନଙ୍କ ଭିତରେ ଭଗବାନ ଯେତେବେଳେ ବିଭେଦ ତିଆରି କରିଛନ୍ତି, ତମେ ଆଜିକାଲିଆ ପିଲା ବ୍ରାହ୍ମଣ ପିଲା ଯାଇ କହିବ ଶୁଣ୍ଢି ଘର ଭାଇ ପଡ଼ିବି, ଇଏ ତେଲି ଘର ପୁଅ ଯାଇ କହିବ ବ୍ରାହ୍ମଣ ଘର ଝିଅକୁ ଭାଇ ପଡ଼ିବି, ଇଏ ସବୁ କ'ଣ? ଶୁଣନ୍ତୁ, ଇଏ ଶଙ୍କରୀକରଣ ଏଠି ଚଳିବ ନାହିଁ। ଆପଣ ଏ ସନ୍ଧି ବିଗ୍ରହ ଥିଲା ପର୍ଯ୍ୟନ୍ତ ଇଏ କଥାକୁ ବରଦାସ୍ତ କରିବ ନାହିଁ। ମୁଁ ମାନ୍ୟବର ବିଚାରପତିଙ୍କୁ ଅନୁରୋଧ କରିବି, ଟିକେ ତାଙ୍କର ଉତ୍ତ୍ୟକ୍ତପଣକୁ ଟିକେ କଣ୍ଟ୍ରୋଲ କରିବେ ଏବଂ ସୁସ୍ଥ ଭାବରେ ମୋ କଥାର ଜବାବ ଦେବେ। ଧୀରସ୍ଥିର ଭାବରେ ଆଡଭୋକେଟଙ୍କ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଆପଣ କହୁଛନ୍ତି ଇଏ ଭୁଲ କରୁଛି, ସିଏ ଭୁଲ କରୁଛି, କିନ୍ତୁ ଆପଣ ଯେଉଁ ଭୁଲ କରୁଛନ୍ତି, ଆପଣ ବର୍ତ୍ତମାନ ଆପଣଙ୍କ ଚାରିପାଖର ଲୋକମାନଙ୍କ ପାଖରେ ଛୋଟ ଛୋଟ କଥାରେ ବିଭ୍ରାଟ ଏଭଳି ଭାବରେ ସୃଷ୍ଟି କଲେଣି ଯେ ଆପଣଙ୍କ ନାଁରେ ଅଭିଯୋଗ ଆସିଛି। ଯେମିତି ହଣ୍ଡାଏ କ୍ଷୀର ଭିତରେ ଦୁଇ ଟୋପା ଲେମ୍ବୁ ପଡ଼ିଲେ ଟୋଟାଲ ହଣ୍ଡାଏ କ୍ଷୀରକୁ ଛିଣ୍ଡେଇବା ପାଇଁ ସାହାଯ୍ୟ କରିଥାଏ, ଏବଂ ଯେମିତି କ୍ଷୀରି ଭିତରେ ଟୋପାଏ କିରୋସିନ ପଡ଼ିଲେ ଆପଣଙ୍କୁ ସେଇ କ୍ଷୀରି ଭିତରେ କିରୋସିନ ଆଉ ହଣ୍ଡାଏ କ୍ଷୀର ଭିତରେ ଲେମ୍ବୁ ଟୋପା ଭଳି କାହିଁକି ଭାବୁଛନ୍ତି ଆପଣଙ୍କ ଲୋକମାନେ? ହଁ, ସନ୍ଧି ବିଗ୍ରହ ବାବୁ, ମୁଁ ଯେଉଁ କଥା ଆପଣଙ୍କୁ ପଚାରୁଥିଲି ଯେ ଆପଣଙ୍କ ଚାରିପାଖର ଲୋକ କାହିଁକି ଆପଣଙ୍କୁ ଏତେ ବିଭ୍ରାଟ କରୁଛନ୍ତି ବୋଲି ଭାବୁଛନ୍ତି, ସବୁ କଥାରେ ଆପଣ କାହିଁକି ବିଘ୍ନ ଘଟାଉଛନ୍ତି ବୋଲି କହୁଛନ୍ତି? ନା, ତମେ ଯେଉଁ କହିଲ ଯେମିତି ହାଣ୍ଡିଏ କ୍ଷୀରରେ ଯେ ଟୋପେ ମୁଁ ଯାଇକି ଲେମ୍ବୁ ହେଇକି ପକେଇ ଦେଉଛି ଲେମ୍ବୁ ପାଣି, ସିଏ ସବୁ ଛିଡ଼ି ଯାଉଛି, କାହିଁ ସେଇଟା କହିଲନି ଯେ ଖାଲି କଞ୍ଚା ଗଡ଼ିଆ ପାଣି ଗୁଡ଼ା ଅଛି, ମୁଁ ଟୋପେ ଗଙ୍ଗା ଜଳ ହେଇକି ତାଙ୍କ ଭିତରେ ମିଶୁଛି ସେମାନଙ୍କୁ ପବିତ୍ର କରିବା ପାଇଁ? ଯଦି ତମେ କ୍ଷୀରରେ ଲେମ୍ବୁ ରସ ନ ପକେଇବ ତାହେଲେ ସିଏ କ'ଣ ହବ? ସେ ଦହି ହବ ନାହିଁ, ସେ ଛେନା ହବ ନାହିଁ, ସେଠୁ ଘିଅ ବାହାର କରିହେବ ନାହିଁ, ଦେବସେବା କରିହେବ ନାହିଁ। ତ ତମେ ନିଜକୁ କାଠ କରିକି ରହିଲେ ହେବନି, ତମକୁ ଟିକେ ବଦଳିବାକୁ ପଡ଼ିବ, ବଦଳି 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 ବୋଲି ଆମ ସଂସ୍କୃତି, ଆମ ପରମ୍ପରା, ଆମ ବେଦ, ଆମ ପୁରାଣ, ଇଏ ସଂସ୍କୃତି, ତାରି ଭିତରେ ତମକୁ ରହିବାକୁ ପଡ଼ିବ। ନାଇଁ ନାଇଁ, ସେମାନେ କହୁଛନ୍ତି ଆପଣ ବଦଳୁନାହାନ୍ତି ପରିସ୍ଥିତି ସାଙ୍ଗରେ, ଆପଣ ବରଂ ସେମାନଙ୍କୁ ସମସ୍ତଙ୍କୁ ବାଧ୍ୟ କରୁଛନ୍ତି ଆଉ ଓଡ଼ୁଆରେ ପକାଉଛନ୍ତି। ପୃଥିବୀର ସୃଷ୍ଟି ଠାରୁ ଆଜି ପର୍ଯ୍ୟନ୍ତ ଭଗବାନ ଯେଉଁ ମଣିଷକୁ ତିଆରି କରିଛନ୍ତି, ତାର ନାକରେ ପରିବର୍ତ୍ତନ କରୁନାହାନ୍ତି, ତା ପରିବର୍ତ୍ତନ କରୁନାହାନ୍ତି, ତା କାନ, ଗୋଡ଼, ହାତ, ଅନ୍ୟାନ୍ୟ ଯନ୍ତ୍ରାଦି ଯଦି ଭଗବାନ ପରିବର୍ତ୍ତନ କରୁନାହାନ୍ତି, ସେ ମଣିଷ ଭିତରେ କାର୍ଯ୍ୟକଳାପରେ ତମେ ପରିବର୍ତ୍ତନ କେଉଁ ଭାବରେ ଆଶା କରୁଛ ମତେ ସେ କଥାଟି? ନାଇଁ ନାଇଁ, ଆଜି ଆପଣ ଦିନ ଥିଲା ଯେତେବେଳେ ବଳକଳ ପିନ୍ଧି ମଣିଷ ରହୁଥିଲା, ଆଜି ଆପଣ ତ ପୋଷାକ ସମାନ ବଳକଳ ପିନ୍ଧୁଛନ୍ତି, ଯନ୍ତ୍ର ସମାନ ଝୋଟି ପିନ୍ଧୁଛନ୍ତି, ମୁଁ ସେ କଥାଟି ପଢି, ଗୋଡ଼ ହାତ ସମାନ ଥିଲା। ଆପଣ ଶୀତ ଦିନେ ଏବେ ସ୍ୱେଟର ପିନ୍ଧୁଥିବେ, ଟୋପି ପିନ୍ଧୁଥିବେ, ତ ସେତେବେଳେ ପିନ୍ଧୁନଥିଲା। ତ ପରିବର୍ତ୍ତନ ଧାରାକୁ ଆପଣ ଆପଣଉ ନାହାନ୍ତି, ଆପଣ ନିଜେ କରୁଛନ୍ତି, କିନ୍ତୁ ଅନ୍ୟମାନଙ୍କୁ ବିଭିନ୍ନ କଥାରେ ମନା କରୁଛନ୍ତି, ବାରଣ କରୁଛନ୍ତି। ନା ନା, ବ୍ରାହ୍ମଣ ବ୍ରହ୍ମ ଜାନତି ଇତି ବ୍ରାହ୍ମଣ, ମୁଁ ସେ କଥାଟା ବୁଝିଛି ବୋଲି ମୁଁ ବି ଚମଡ଼ା ଜୋତା ପିନ୍ଧୁ, କିନ୍ତୁ ତମେ ଚମଡ଼ା ଜୋତା ପିନ୍ଧିବା, ମୁଁ ପିନ୍ଧିବା ଏତେ ପାର୍ଥକ୍ୟ କାହିଁ? ଆପଣ କ'ଣ କେଉଁ ପଶୁର ପିନ୍ଧୁଛନ୍ତି, ଆମେ କେଉଁ ପଶୁର ପିନ୍ଧୁଛୁ? ପଶୁ ଯିଏ ଚମଡ଼ା ମାନେ ଗୋଡ଼ ତଳେ ରହିଲା ସେ କଥା ଭୁଲି ଯାଉ, କିନ୍ତୁ ତମେ ତାକୁ ଗୁହମୁତ ମାରି ଦେଉଛ, ସେଇଟା ପିନ୍ଧିକି ବିଛଣାକୁ ପଳେଇ ଆସୁଛ, ନଅ ଦିନ ଯାଏ ତମେ ଧୋଉନ। ଆରେ ଘରକୁ ଆସିଲ ମାନେ ବାହାରର ଲୁଗାପଟା ବାହାରେ ରଖିବ, ତାପରେ ଗୋଟେ ଅଲଗା ଗାମୁଛା ଥିବ ତାକୁ ପିନ୍ଧିକି ଘର ଭିତରକୁ ଯିବ, ଘର ଲୁଗାପଟା ବ୍ୟବହାର କରିବ, ହେଲା। ତମର ସମୟ ନାହିଁ, ନଈ ତମ ଚିକି ଯଦି 13 ଦିନ 45 ଦିନ ଯାଏ ବି ଯଦି ନ ଧୋଇ ପାରୁଛ, ଗଙ୍ଗାଜଳ ଟିକେ ଛିଞ୍ଚି ଦେଇକି ପିନ୍ଧ, ନା ତାକୁ ବି କରିବ ନାହିଁ। ତା ମାନେ ୟାଦ୍ୱାରା କ'ଣ, ତମେ ରୋଗ ବୈରାଗକୁ ଡାକୁଛ, ରୋଗ ବୈରାଗ ଗୋଟେ ଗୋଟେ ଠାକୁର, ସେ ବାଡ଼ି ଗୋଟେ ଠାକୁରାଣୀ, ମିଳିମିଳା ଗୋଟେ ଠାକୁରାଣୀ, ହାଡ଼ଫୁଟି ଗୋଟେ ଠାକୁରାଣୀ, ଏମାନଙ୍କର ଟିକେ ବି ଅବହେଳା କରିବ ଧାଇଁକି ମାଡ଼ି ବସିବେ, 82 ମସିହାରେ ଟୋଟାଲି ବୁଡ଼େଇ ଦେଲ ନା ଆଉ, ବାଡ଼ି ଠାକୁରାଣୀ ବୁଡ଼େଇ ଦେଲ ନା ଆଉ। ଆପଣ ଥରେ ଜଣଙ୍କ ବାହାଘରରେ ଏଇ ଯେଉଁ କ୍ଷୀରି ଆଉ କିରାସିନ କଥା କହୁଥିଲି, ଆପଣ ନିଜେ ପକେଇ ଦେଇଥିଲେ? ମୁଁ କିରାସିନ ମିଶେଇଥିଲି, କାହିଁକି? ଗୋଟେ ଟୋଟାଲି ଲଣ୍ଠନଟା ମାନେ ଟୋଟାଲି ଠିପି ଖୋଲିଦେଇ ଚାରିଆଡ଼ି ଚାହିଁ ମୁଁ ସେ କ୍ଷୀରି ଉପରେ ଢାଳିଦେଲି, କାହିଁକି? କିରେ ଭାଇ ତମେ କ୍ଷୀରି, ଆଚ୍ଛା ଦେଖ, ଆପଣଙ୍କର ବାହାଘରଟା ହଉ, ଯାନିଯାତ୍ରା ଯାହା ବି ହଉ, ମେଳା ମହୋତ୍ସବଟା ହଉ, ଯଦି ଖାଇବାର କିଛି ଗୋଟେ କରୁଛ, ତମେ ତାକୁ ନେଇକି ପ୍ରଥମେ ସମର୍ପଣ କାହା ପାଖରେ କରୁଛ? ଠାକୁରଙ୍କ ପାଖରେ। କେଉଁ ଜିନିଷଟାକୁ ସମର୍ପଣ କରିବା ଉଚିତ? ଗଉଡ଼କୁ କ୍ଷୀର ମାଗିଲେ ପୂଜା ପାଇଁ ସେ ପାଣି ମିଶାଇନି ଦିଏ, ତମେ ପ୍ୟାକେଟ୍ କ୍ଷୀର ଗୁଡ଼ା ଏଗୁଡ଼ା ତାର ଶୁଷିକି ତାର ସବୁ ନେଇଯାଇଛନ୍ତି। କ୍ୱାଲିଟି ବର୍ତ୍ତମାନ ଭଲ, ପ୍ୟାକେଟ୍ କ୍ଷୀରର କ୍ୱାଲିଟି ଭଲ, ସେଥିରେ କ୍ଷୀରି ଭଲ ହବ, କ୍ଷୀରି ଭଲ ହବ, ସେ ଠାକୁରଙ୍କୁ ନେଇକି ଦେବ।
ତା ଭିତରେ ନହୁଣୀ ନାହିଁ, ତା ଭିତରେ ଛେନା ନାହିଁ, ତା ଭିତରେ ଘିଅ ନାହିଁ, ମାନେ ଖାଲି ଧଳା ପାଣିଟା, ମାନେ ପାଉଡରକୁ ପାଣିରେ ପକେଇ ଖାଇଦବ ଯା ସେ କ୍ଷୀରଟା ସେଇଆ, ତାକୁ ନେଇକି ତମେ ଠାକୁରଙ୍କ ପାଖରେ ତମ ଠାକୁର ତମ ସାଙ୍ଗ ତା ବୋଲି ଆପଣ ଲଣ୍ଠନରୁ କିରୋସିନ ଗୁଡ଼ା ତା ଦେହରେ ଢାଳିଦେବେ, କେହି ଖାଇଦେବେ, ଏକଥାକୁ ନୋଟ୍ କରାଯାଉ, ମାନେ କେହି ନାହିଁ। सीधासळख भाव में विभ्राट सृष्टि करछंती आपण अनेक समय साधारण कथा को बहुत असाधारण कर दउछंती। किछि समय आगुरु आपण जो कहुतिले जोत्ता कथा जदि कोनोसी बाहा पुआणी रे केही आपण को श्रद्धा रे हात जोड़ी नमस्कार कला आपण विरक्त होउछंती जे मुंडिया मार आंठू माड़ी मुंडिया मार एवं जोत्ता खोल एकथा काई कि प्रणाम अर्थ होउछि भूमिष्ठ प्रणाम भगवान को भी जेते बेला आपण जाई कि मंदिर रे देवादेवी मानक दर्शन समय रे प्रणाम करछंती। ମୁଁ ଗୋଟେ ଆପଣଙ୍କ ଠାରୁ ବୟସରେ ବୟୋଜ୍ୟେଷ୍ଠ ବ୍ୟକ୍ତି ଜଣେ, ମୁଁ ଆପଣଙ୍କୁ କହୁଛି କଥାଟା ଶୁଣନ୍ତୁ। ମୁଣ୍ଡ ଭୂମିରେ ଲାଗିବା ଦରକାର, ଆପଣଙ୍କ ଓଠ ଭୂମିରେ ଛୁଇଁଲେ ତାକୁ ଭୂମିଷ୍ଠ କୁହାଯାଏ। ଆପଣମାନେ ଯଦି ଏମିତି କରିବେ ଆଣ୍ଠୁ ଟେକିକି ଆଣ୍ଠୁ ଧୂଳି ହେଇଯିବ, ଆଗେ ମୋବାଇଲ ଧରିକି ଜୁଆର ହେବେ, ସିଏ ପ୍ରଣାମର ମୂଲ୍ୟ ନାହିଁ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ ଦେବାର ଅଛି, ଯେମିତି ଦିଅନ୍ତି ସେମିତି ଦିଅ। ମୋର ପୁତୁରା ଗୋଟେ ଆମେରିକାର ଅଛି, ସିଏ ଗୋଟେ ସିଆଡ଼ୁ ସେ ଧୁବୁଲିଟାକୁ ଧରିକି ପଳେଇଛି। ଆଚ୍ଛା ଖରିସ୍ତାନ ଝିଅ ସିଏ ମତେ, ମୁଁ ଘର ପୁରଉ ନାହିଁ ତାକୁ। ପ୍ରଥମ ଥର ଯେହେତୁ ଆସିଛି ହଠାତ୍ କି ମୁଁ କିଛି କହିଦେବାଟା ତାକୁ କଷ୍ଟ ଲାଗିବ, ସିଏ ଭାବିକି ସିଏ କହିଲା ତାର ଇଂଲିଶରେ ଇଂରାଜୀରେ କ'ଣ କହିଲା, ଇଏ ମୋର ଦାଦା କକେଇ ହେବେ ତାଙ୍କୁ ଟିକେ ପ୍ରଣାମ କର। ସିଏ ଏଡ଼ିକି ଟିକେ ପିନ୍ଧିଥିଲା, ନଈ ପଡ଼ିକି ପ୍ରଣାମ କରିଦେଲା, ଗାଁ ଯାକ ସ୍ତ୍ରୀ ଲୋକ ଗୁଡ଼ା ନୁଗାପଟା ଫିଙ୍ଗିକି ଘରକୁ ଯାଇକି ପଳେଇଲେ। ହେଲେ ତୁ ଏଡ଼ିକି ଟିକେ ପିନ୍ଧୁ, ତତେ କିଏ କହୁଥିଲା ନଈବା ଲାଗି? ସେଇମିତି ଜାଗାରେ ମୁଁ କହୁଛି ପ୍ରଣାମ ବି କର ନାହିଁ ତମେ, କାରଣ ପ୍ରଣାମର ଯିଏ ମୂଲ୍ୟ ବୁଝିନ ପ୍ରଣାମ ବି କର ନାହିଁ। କିନ୍ତୁ ଯଦି ପ୍ରଣାମ କରୁଛ ଶ୍ରଦ୍ଧାର ସହିତ ପ୍ରଣାମ କର। ଆପଣ ବି ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି, କୁହନ୍ତୁ ପ୍ରଣାମ କେମିତି ହବା ଉଚିତ? ନୀତି ଧର୍ମ ସବୁବେଳେ ତାରି ଭିତରେ ଆମେ ରହିବା ଉଚିତ। କଣ ହେଲା? ପାଣି ଟିକେ ଦିଅ, ସବୁ ହଜିଗଲା ଏଇଠି, କିଛି ବୁଝୁନାହାନ୍ତି। ଶୁଣନ୍ତୁ, ଆପଣ ଜଣେ ନୈଷ୍ଠିକ ବ୍ରାହ୍ମଣ, ଆପଣ ଗୋଟେ ବାହାଘରରେ ଦିଅନ୍ତୁ ତ ଏ ନା କଣ କହିଥିଲ? ଚିନ୍ମୟ ପଟ୍ଟନାୟକ। କଣ? ଚିନ୍ମୟ ପଟ୍ଟନାୟକ। ବଡ ପାଟିରେ କଣ ଖାଉନୁ କେ ତୁ? ଚିନ୍ମୟ ପଟ୍ଟନାୟକ ପରା କହିଲେ ସେ। ଗୋତର କଣ ହରି ଜାଣିନୁ? ଗୋତର ଜାଣିନୁ? ରଖ, ରଖିକି ଯା। ଜାତି ଗୋତର ବି ଜାଣିନ? ଜର୍ସି ଗାଈ ହଲିଷ୍ଟିନ ଗାଈ ଆଉ ଆଙ୍କ ଭିତରେ ପାର୍ଥକ୍ୟ କଣ? ଶଙ୍କର ଛୁଆ। ଆପଣ ପାଣି ପିଅନ୍ତୁ, ଏଥିରେ ବି ଗଙ୍ଗା ପାଣି ପକେଇ ପିଇବେ। ହଁ, ଆଉ ଭଗବାନ ଟିକେ ପଡ଼ିଲା ଜାଣିଲ, ପବିତ୍ର ହେଲା। ତମେ ପଚାର, କଣ ପଚାରୁଥିଲ ପଚାର? ଆପଣ ଜଣକ ବାହାଘରକୁ ଯାଇଥିଲେ। ଶୁଣ, ତମେ ବି ସୁଧୁର, ସୁଧୁରିବା ଲାଗି ଚେଷ୍ଟା କର। ଭାରତର ସଂସ୍କୃତି ବହୁତ ବଡ଼ ବଡ଼ କଥା କହିକି ଯାଇଛି, ଆମ କଥାକୁ ଚୋରି କରିକି ଆମେରିକା ବାଲା ଉଡ଼ାହାଜ କରିଦେଲେ। ପାଣିଟା ପିଅନ୍ତୁ। ଯେତେବେଳେ ବି ୟା ପରେ ଅଦାଲତକୁ ମୋ ଭଳିଆ ଦେବାଂଶୀ ଲୋକ ଆସିବେ, ପିତ୍ତଳ ଗ୍ଲାସରେ ଦେବ, କାଚ ଗ୍ଲାସ ପ୍ଲାଷ୍ଟିକ। ଶୁଣନ୍ତୁ ସନ୍ଦୀପ ବିଗ୍ରହ ବାବୁ, ଆପଣ ବହୁତ ଜାଗାରେ ସମସ୍ୟା ସୃଷ୍ଟି କରୁଛନ୍ତି। ଏମିତି ଘଟଣା ଘଟିଛି, ଗୋଟେ ବାହାଘରକୁ ଆପଣ ଯାଇଥିଲେ, ବାହାଘରରେ ଯିଏ ମନ୍ତ୍ର ପଢ଼ୁଥିଲେ ଯିଏ ବ୍ରାହ୍ମଣ, ଆପଣ ତାଙ୍କୁ ଆପଣଙ୍କର ଏଇ ଯୋଉ ବାଡ଼ିରେ ଏଇଥିରେ ଆପଣ ତାକୁ ମାରିଲେ। କଣ ପାଇଁ ମାରିଲେ ତାକୁ? ପିଟିକି ତା ଦହି ଖୋଲି ଦେଇଥାନ୍ତି। କଣ କରିଥିଲା ଅପରାଧ? ମନ୍ତ୍ର ଭୁଲ ପଡ଼ିଥିଲା? ବାହାଘର ଗୋଟେ ମିଳନ ଦୁଇଟା ଆତ୍ମାର, ଭଗବାନ ସେଠୁ ବରାଦ କରନ୍ତି, ଏଠି କନ୍ୟାଟେ ଗୋଟେ ପୁରୁଷ ହାତରେ ବନ୍ଧା ହୁଏ, ସାରା ଜୀବନର ସାତ କଳସ ଆଠ ଦୀପ ଅଗ୍ନିକି ସାକ୍ଷୀ ରଖିକି ବିବାହ କରାଯାଏ। କାହା ମାଧ୍ୟମରେ? ବ୍ରାହ୍ମଣର ମନ୍ତ୍ର ମାଧ୍ୟମରେ। ସେ ବ୍ରାହ୍ମଣର ମନ୍ତ୍ର, ଯେଉଁ ମନ୍ତ୍ର ସବୁ ସଂଯୋଜନା କରାଯାଇଛି ତାହା ସବୁ ଶାଣିତ ଶବ୍ଦ, ଯେଉଁ ଶବ୍ଦ ଇଏ ଦୁଇଟି ଆତ୍ମାକୁ ନେଇକି ଭଗବାନଙ୍କ କୋର୍ଟରେ ବାହାଘରଟା କରାଇ ଦେଉଛି। ସେ ଜାଗାରେ ଯଦି ପାଟିରେ ପାନ ରଖିକି ଓଂ ଡଠା ଅଙ୍ଗଳ ଡଠା ରାବଣ, ମାନେ ସେ ରାବଣ ସାଙ୍ଗରେ ମନ୍ଦ ଧରି, ମାନେ ରାବଣ ସାଙ୍ଗରେ ମାଧୁରୀ ଦୀକ୍ଷିତ ବି ଜାଣିପାରିବିନି ନା ସିଏ? ମାନେ ଆପଣ ପାଟିରେ ପାନ ରଖିଲେ, ପାନଟା ଗୋଟେ ଆମର ଟ୍ରାଡିସନ, ତାମ୍ବୁଳ ଆମର, ତାମ୍ବୁଳ ଆପଣ ଏକଥାକୁ ନୋଟ୍ କରାଯାଉ, ଏକଥାକୁ ନୋଟ୍ କରନ୍ତୁ। ଖାଆନ୍ତୁ ଆମ୍ବୁଳ ଖାଆନ୍ତୁ, ମୋର ଆପତ୍ତି ନାହିଁ, କିନ୍ତୁ ଭଗବାନଙ୍କ ନାମ ମନ୍ତ୍ର ଯେତେବେଳେ, ମାନେ ଆପଣ ଜାଣିଛନ୍ତି ଶାରୀରିକ ଯଦି ଅକ୍ଷମତା ଥିବ, କଥା କହିବା ଲାଗି ଯଦି କ୍ଲିନ୍ ଉଚ୍ଚାରଣ ହେଉନଥିବ, ମାନେ ଯଦି ଉଚ୍ଚାରଣଗତ ତ୍ରୁଟି ଥିବ, ସେ ଲୋକକୁ ଆମ ଶାସ୍ତ୍ର ଆମ ସଂସ୍କୃତି ମନା କରିଛି ଚଣ୍ଡୀ ପାଠ କରିବ ନାହିଁ। କାହିଁକି? ଚଣ୍ଡୀ ପଢ଼ିବା ଲାଗି ଶୁଦ୍ଧ ଉଚ୍ଚାରଣ ଦରକାର। ତ ସମସ୍ତ ମନ୍ତ୍ର, ଘଟ ପୂଜା ହଉ, ସଂକଳ୍ପ ହଉ, ଯାହା ବି ହଉ, ଶୁଦ୍ଧ ଉଚ୍ଚାରଣ ନାହିଁ, ତମେ ବ୍ରାହ୍ମଣ, ତମ ଭିତରେ କ୍ଷମତା ଅଛି ଶୁଦ୍ଧ ଉଚ୍ଚାରଣ କରିବାର, ପାଟିରେ ପାନ ପୁରେଇକି ଛେପ ରଖିକି ତମେ ପୂଜା କରିବ? ଯଥା ରାବଣ ତଥା ମୁଣ୍ଡ। ଠିକ ଅଛି, ଠିକ ଅଛି। ଆପଣ ଏତେ କ'ଣ, ଏତେ ଛୋଟିଆ ଜିନିଷଟା ପାଇଁ ଆପଣ ଏଡ଼େ ବଡ଼ କାଣ୍ଡ କରିଦେଲେ, କିନ୍ତୁ ଆପଣଙ୍କ ନାଁରେ ଆଉ ଗୋଟେ ବଡ଼ ଅଭିଯୋଗ ଆସିଛି। ଛୋଟ କଥାକୁ ଆପଣ, ଛୋଟ ଛୋଟ କଥାକୁ ମୂଳରୁ ସମାଧାନ ନକଲେ ବହୁତ ବଡ଼ ବଡ଼ କଥା ହୁଏ। ଦ୍ରୌପଦୀ ଯୁଧିଷ୍ଠିର ଇଏ ପଞ୍ଚୁ ପାଣ୍ଡବ ଡାକିଥିଲେ ଦୁର୍ଯ୍ୟୋଧନକୁ, ଚାଲ ଆମ ଘର ବୁଲିକି ଆସିବୁ ଇନ୍ଦ୍ରପ୍ରସ୍ଥ। ଜାଣିପାରିଲାନି ଦୁର୍ଯ୍ୟୋଧନ, ଗୋଟେ ଗାଲିଚା ବୋଲି ଭାବିକି ପାଦ ପକେଇଦେଲା ଯେ ପାଣି ଭିତରେ ବୁଡ଼ିଗଲା, ଦ୍ରୌପଦୀ ଦାନ୍ତ ଟିକେ ଦେଖେଇଦେଲା। ହଁ,
ଦ୍ରୌପଦୀ ମଜାରେ ମଜାରେ କହିଦେଲା ଦିଅରକୁ, ବାପ ଯେମିତି ଅନ୍ଧ ପୁଅ ବି କ'ଣ ସେମିତି ଅନ୍ଧ, ପଦୁଟେ କଥା। ଶହେ ଭାଇ କୌରବ ମରିଗଲେ, ମହାଭାରତ ଯୁଦ୍ଧ ହେଇଗଲା, ଜାଣିଛନ୍ତି ପଦୁଟିଏ କଥା। ସେଇଠି ଯଦି ଦ୍ରୌପଦୀ ଯାଇ କହିଥାନ୍ତା ମୋ ଦିଅର ମୋ ଗେଲା ଦିଅର ତୁମେ ମୋ କଥାକୁ ଧରିବୁନି, ମୁଁ ମଜାରେ କହିଥିଲି, ମହାଭାରତ ଯୁଦ୍ଧ ହେଇନଥାନ୍ତା। ଛୋଟ ଛୋଟ କଥାରେ ସବୁବେଳେ ବଡ଼ ବଡ଼ କଥା ହୁଏ। ବିଘ୍ନେଶ୍ୱର ସନ୍ଧି ବିଗ୍ରହ ଆପଣଙ୍କୁ ସମସ୍ତେ ସମ୍ମାନ କରନ୍ତି, ବିଭିନ୍ନ ଭଲ କାର୍ଯ୍ୟକ୍ରମରେ ଆପଣଙ୍କୁ ସେମାନେ ନିମନ୍ତ୍ରଣ କରନ୍ତି, କିନ୍ତୁ ଆପଣ ସେଠି ତିଳକୁ ତାଳ କଲା ଭଳି ସାଧାରଣ କଥାକୁ ଆମ କେନ୍ଦ୍ରାପଡ଼ା ଯାଜପୁର ଜଗତସିଂହପୁର ଜିଲ୍ଲା ଭିତରେ ଏମିତି ବହୁତ କମ ବିଶ୍ୱଶାନ୍ତି ମହାଯଜ୍ଞ ବଡ଼ ବଡ଼ ମନ୍ଦିରମାନଙ୍କର ପ୍ରତିଷ୍ଠା କାର୍ଯ୍ୟକ୍ରମ ହେଉଥିବ, ଆଉ ସେଠି ଇଏ ବିଘ୍ନେଶ୍ୱର ସନ୍ଧି ବିଗ୍ରହ ପଣ୍ଡିତ ହିସାବରେ ଯାଇନଥିବ କଥା ସମ୍ଭବ। କିନ୍ତୁ ଆପଣ ଭୁବନେଶ୍ୱରର ଗଙ୍ଗନଗରକୁ ଆସିଥିଲେ ଗୋଟେ ମନ୍ଦିର ପ୍ରତିଷ୍ଠା ପାଇଁ, ସେଠି ଆପଣ କ'ଣ କଲେ ସେ ବିଷୟରେ ମୁଁ ଜଣେ ସାକ୍ଷୀଙ୍କୁ ଉପସ୍ଥିତ କରିବା ପାଇଁ ଅଦାଲତର ଅନୁମତି ମାଗୁଛି। ସାକ୍ଷୀ ହେଲେ ସୁଧୀର କୁମାର ଦଳେଇ, ଗଙ୍ଗନଗର ଭୁବନେଶ୍ୱରର ବାସିନ୍ଦା। ତାଙ୍କୁ ଆସିବା ପାଇଁ ଅନୁମତି ଦିଆଗଲା। ସୁଧୀର ବାବୁ, ଏ ଅଭିଯୁକ୍ତ କାଠଗଡ଼ାରେ ଯିଏ ବସିଛନ୍ତି ସେ ହେଲେ ବିଘ୍ନେଶ୍ୱର ସନ୍ଧି ବିଗ୍ରହ, ଆପଣଙ୍କ ଆଳି ଅଞ୍ଚଳର ଲୋକ, ତାଙ୍କୁ ଆପଣ ନିମନ୍ତ୍ରଣ କରିଥିଲେ ଏକ ମନ୍ଦିର ପ୍ରତିଷ୍ଠା କରିବା ପାଇଁ, ସେଠି କ'ଣ ସେ ବିଘ୍ନ ଘଟେଇଲେ, କେଉଁ ଛୋଟିଆ କଥାକୁ ନେଇ ଗୋଟେ ବଡ଼ କଥା କରିଦେଲେ, ସେ ବିଷୟରେ ଅଦାଲତରେ ସ୍ପଷ୍ଟ କରି କହିବେ। ଆଜ୍ଞା, ଗଙ୍ଗନଗର ଗୋଟେ ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଥିଲା, ଆଉ ବିଘ୍ନେଶ୍ୱର ସନ୍ଧି ବିଗ୍ରହ ଭାଇନା ତ ଭଲ ପୂଜାରୀ, ସେଇ ହିସାବରେ ଆମେ ଡାକିଥିଲୁ। ଡାକିବା ଭିତରେ ତାଙ୍କର ଟିକେ କ'ଣ କହିଲେ, ଗୋଟେ ପାସ୍ ମୁଜି, ପାସ୍ ଯିବା ପାଇଁ ଆମ ସେ ସାଇଡ଼୍ ଘରେ ଥିବା ବାଥରୁମ୍କୁ ଆମେ ଡାକିଲୁ। ଡାକିଲା ପରେ ଭାଇନା ନେଇ ଗଲେ ତାଙ୍କର ଢାଳ, ଢାଳ ଗଲା ପରେ ଭାଇନା ଅନ୍ତର୍ଧ୍ୟାନ, ଆଉ କୁଆଡ଼େ ଅଛନ୍ତି ଆସନ୍ତି, ଆଉ କ'ଣ ହେଲା ଏଥିରେ, କ'ଣ ତ୍ରୁଟି ରହିଗଲା? ଆପଣଙ୍କ ନିତ୍ୟକର୍ମ ସାରିବାକୁ ସେ ବାଥରୁମ୍ ଦେଖେଇଲେ, ସେଥିରେ କ'ଣ ତ୍ରୁଟି ରହିଗଲା ଯେ ଆପଣ ରାଗିଗଲେ? ମୁଁ ଦୀର୍ଘ ବାଟ ଅତିକ୍ରମ କରି ଆଳିରୁ ଆସି ଯେତେବେଳେ ଗଙ୍ଗନଗର ଜାଗାରେ ପହଞ୍ଚିଲି, ସେତେବେଳକୁ ସମୟ ପାଖାପାଖି 2-3 ମଧ୍ୟରେ ହେବ। ତ ସକାଳୁ ପାଖରୁ ଚପଟ ଯାଇନଥିଲି, ସ୍ନାନ ଶୌଚ କାର୍ଯ୍ୟକ୍ରମ ହେଇନଥିଲା, ତ ମୁଁ କହିଲି ତ ପୂଜାପତ୍ର ତ ସବୁ ଆରମ୍ଭ ହେବ, ମୋତେ ପୁଣି ଥରେ ସ୍ନାନ ସ୍ନାନ ଶୌଚ କରିବାକୁ ପଡ଼ିବ, ମୁଁ କେଉଁଠିକି ଯିବି? ସାଙ୍ଗେ ସାଙ୍ଗେ ଆପଣ ବିଶ୍ୱାସ କରିବେ ନାହିଁ, ଅଲକ୍ଷଣା ଧର୍ମ ଛଡ଼ା ଲୋକ ସବୁ ଧର୍ମ ଛାଡ଼ିଗଲା, ହରି ହରି ଛାଡ଼ିଗଲେ ଏମାନଙ୍କୁ, ମାନେ ମନ୍ଦିର କାନ୍ଥକୁ ଲାଗିକି, ମନ୍ଦିର ପୂଜାରୀଙ୍କ ପାଇଁ ସେ ଗୋଟେ ଘର କରିଛନ୍ତି, ମନ୍ଦିର କାନ୍ଥକୁ ଲାଗିକି ଭିତରେ ପାଇଖାନାଟିକି କରିଛନ୍ତି। ଇଏ ଭାଇ ଯେଉଁଠି ପୂଜା କରୁଛନ୍ତି, ପ୍ରଭୁ ଯେଉଁଠି ଅଛନ୍ତି ସେଇଠି ତମେ ନାଇଁ ନାଇଁ, ଆଜିକାଲି ତ ଘର ଭିତରେ ଠାକୁର ଘର ରହିଲେ ବି ସେଠି ବାଥରୁମ୍ ରହୁଛି, ଘର ଭିତରେ ସଫା ସୁତୁରା ରହୁଛି, ତ ସେଥିରେ ଆପଣଙ୍କୁ ଅସୁବିଧା କ'ଣ? କଥାଟା ଶୁଣନ୍ତୁ, ଭଗବାନ ଏଡ଼େ ବଡ଼ ବିଶ୍ୱ ବ୍ରହ୍ମାଣ୍ଡ ତିଆରି କରିଛନ୍ତି, ଏଡ଼େ ସୁନ୍ଦର ପୃଥିବୀ ତିଆରି କରିଛନ୍ତି, ତମକୁ ଆଉ ଜାଗା ମିଳୁନାହିଁ ଝପଟ ଯିବା ପାଇଁ? ଇରେ ଭାଇ ଯେଉଁଠି ଖାଉଛ ସେଇଠି ସେ ରୁମ୍ଟା ଅଲଗା ଅଛି, ଅଲଗା ଠାକୁର ଘର ଅଲଗା ଜାଗାରେ, ବାଥରୁମ୍ ଅଲଗା ଜାଗାରେ, ଗୋଟେ ଗୋଟେ ଜାଗାରେ ଆପଣ ଭୁବନେଶ୍ୱରରେ ଘର ଦେଖିବେ, ଏଇଟା ରୋଷେଇ ଘର, ଏଇଟା ଠାକୁର ଘର, ଏଇଟା ପାଇଖାନା ଘର, ଏକା ସାଙ୍ଗରେ 3 ଜାଗାରୁ ସିଟୁ ଶିବୁଥିବ ଏକାଥରେ, ଏପଟେ ମନ୍ଦିର ଭାଇନା ଓ କହୁଥିବେ ଠାକୁର ଘରେ, ସେପଟେ ହୁଇସିଲ ମାନେ ପ୍ରେସର କୁକର ସିଟି ବାଜୁଥିବ, ଏପଟେ ବାଥରୁମ୍ ଶିବୁଥିବ, ମାନେ ଏକା ସାଙ୍ଗରେ ଇଏ ଘର ନାଇଁ ନାଇଁ ଘର ଭିତରେ ସେଟା କିରେ ଏଡ଼େ ବିସ୍ତୃତ ଏରିଆ ପଡ଼ିଛି, ଶୋଇକି ହଟିବା ଲାଗି ସୁବିଧା ଅଛି, ଲାଗି ଘର ଭିତରେ ଅଲକ୍ଷଣା କାମ। ଆଜି ସମୟରେ ସଫା ସୁତୁରା ରହିଲାଣି, କିଛି ଅସୁବିଧା ନାହିଁ। ଆଗେ ଲୋକମାନେ ବିଲବାଡ଼ିକୁ ଯାଉଥିଲେ, ସେତେବେଳେ ଅସୁବିଧା ହେଉଥିଲା, ଲୋକମାନେ ମହାମାରୀରେ ମରୁଥିଲେ, ଝାଡ଼ାବାନ୍ତିରେ ମରୁଥିଲେ, ଆଜିକାଲି କିଛି ଅସୁବିଧା ନାହିଁ। ଏବେ ଏଡ଼୍ସ ହେଉଛି, ଏବେ ପ୍ଲେଗ୍ ହେଉଛି, କ'ଣ କ'ଣ ରୋଗ ସବୁ ହେଉଛି, ଏଇଥିପାଇଁ କାହିଁକି ଏ ଧର୍ମ ଛଡ଼ା ଗୁଣ ତମେ ସବୁ କରୁଛ? ସମୟ ବଦଳି ଗଲାଣି, ଲୋକ ବଦଳି ଗଲେଣି, ଆଜି ଗୋଟାଏ ଘର ଭିତରେ ସବୁ ସୁବିଧା ହେଲାଣି, ଅଥଚ ଆପଣ ସେଇଟାକୁ ନିନ୍ଦା କରୁଛନ୍ତି। ଗୋଟିଏ କଥା ଜାଣିଥାନ୍ତୁ, ଭାରତର ସଂସ୍କୃତି, ଭାରତର ଗୀତା ଭାଗବତ ପୁରାଣ ଉପନିଷଦ ଯାହା କହିଯାଇଛି, ଏପର୍ଯ୍ୟନ୍ତ ପୃଥିବୀରେ ତାର 5% ଲୋକ କଥା ବୁଝିନାହାନ୍ତି। ଏଠିକାର କଥାବସ୍ତୁ, ଏଠିକାର ବିଷୟ, ଏଠିକାର ବିଜ୍ଞାନ ସବୁବେଳେ ଶ୍ରେଷ୍ଠ। ସିଏ କହିଛି ପାଇଖିନା ପଦାକୁ ଯାଉ, ଆପଣମାନେ କହିବେ ଘରେ। ଯିଏ କହିଛି ଗୋଟେ ସ୍ତ୍ରୀ ଅବଲମ୍ବନ କର, ରାମଚନ୍ଦ୍ରଙ୍କ ପାଖରୁ କ'ଣ ଶିଖିଲ? ଇଏ ଲକ୍ଷ୍ମୀ ଛଡ଼ା ଦଳ ଗୋଟେ ଘରେ ଗୋଟେ ରଖୁଛନ୍ତି, ପଦାର 8-9 ରୋଗ ହବ ନାହିଁ। ଏଇ କଥା ଯଦି ମୁଁ କହିଲି, କହିବେ ଇଏ ପୁରୁଣା କାଳିଆ ଲୋକ, ଆପଣ କିଛି ବୁଝୁନାହାନ୍ତି, ଝିଅ ପିଲା ମଦ ପିଉଛ, ସିଗାରେଟ୍ ଟାଣୁଛ, ଓଢ଼ଣା ମୁଣ୍ଡରୁ ଖସି ଯାଉଛି ବୋହୂମାନଙ୍କର। ସନ୍ଧି ବିଗ୍ରହ ବାବୁ, ମୂଳ କଥାକୁ ଆସନ୍ତୁ, ଗୋଟେ ସାମାନ୍ୟ ଘର ଭିତରେ ଗୋଟେ ବାଥରୁମ୍ ଅଛି ବୋଲି ଆପଣ ଗୋଟେ ମନ୍ଦିର ପ୍ରତିଷ୍ଠାନ କରି ଚାଲିଗଲେ, ଇଏ ଗୋଟେ ଆପଣ ବହୁତ ବଡ଼ ଭୁଲ କଲେ, ଆପଣଙ୍କୁ ବହୁତ ଧନ୍ୟବାଦ। ଇଏ ଗୋଟେ ଛୋଟ କଥାକୁ ନେଇ ଏଡ଼େ ବଡ଼ କଥା କରିଥିଲେ, ଏବଂ ସେ କଥାକୁ ଆପଣ ଅଦାଲତରେ ଥୋଇଲେ, ଏ ବିଷୟରେ ଆମେ ଜାଣିଲୁ, ଏ କଥାକୁ ନୋଟ୍ କରାଯାଉ, ଆସିପାରନ୍ତି ଆପଣ। ସନ୍ଧି ବିଗ୍ରହ ବାବୁ, ଆପଣ ବର୍ତ୍ତମାନ ଯୁବପିଢ଼ି, ଯୁବପିଢ଼ି ହେଲେ ଦେଶର ଭବିଷ୍ୟତ, ସେମାନେ ନୂତନ ଭାରତ ତିଆରି କରିବେ,
ଏବଂ ସେମାନେ ଭବିଷ୍ୟତରେ ସେମାନେ ମଣିଷ ହେବେ ଏବଂ ଏ ଦେଶକୁ ଚଲେଇବେ। ଯୁବପିଢ଼ି ଆପଣଙ୍କ ଉପରେ ବିରକ୍ତ, ଆପଣ ପ୍ରେମ ବିବାହର ବିରୁଦ୍ଧ କରୁଛନ୍ତି, କାହିଁ କରୁଛନ୍ତି? ଶଙ୍କର ଛୁଆ, ଶଙ୍କର ଶଙ୍କର ଗୁଡ଼ା ସବୁବେଳେ ଖରାପ। ଏବେ ଯେଉଁ ସମସ୍ତେ ଅଭିଯୋଗ କରୁଛନ୍ତି ସେ ବିଟ୍ ବାଇଗଣ, ସେ ବାଇଗଣ ବାଇଗଣକୁ ପୋକ ଖାଇବେ ନାହିଁ, ପୋକ ଖାଇଲେ ପୋକ ଗୁଡ଼ା ମରିଯିବେ। ତା ମାନେ ସେ ବାଇଗଣ ଭିତରେ ଗୋଟେ ବିଷ ଭର୍ତ୍ତି କରାହେଇଛି, ଯାହାକୁ ପୋକ ଖାଇଲେ ମରିଯିବେ, ତାକୁ ମଣିଷ ଖାଇବେ କେମିତି? ଏଇ କଥାକୁ ଅଭିଯୋଗ କରୁଛନ୍ତି। ବିଟ୍ ବାଇଗଣକୁ ଆମେ ବରଦାସ୍ତ କରିବା ନାହିଁ। ବାହାର ଦେଶରୁ ବିହନ ଆସୁଛି, କ'ଣ ନା ହାଇବ୍ରିଡ଼ ବିହନ, ତୁମ ବାଡ଼ିରେ ବୁଣିଦେବ, 15 ଦିନରେ ଧାନ ଫଳିଯିବ। ତିନି ଥର ଖଣ୍ଡେ ବୁଣିଲା ପରେ ସେ ବିଲରେ ଆଉ ଧାନ ହେବ ନାହିଁ। କାହିଁକି? ଆମର 1009 ଆମ ସ୍ୱର୍ଣ୍ଣ, ଆମ ଆସୁ ମୁଗୁଦି, ଆମ ଚାଉଳ, ଆମ ପିମ୍ପୁଡ଼ିବାସୀ ଚାଉଳ କାହିଁ ଖାଉନ? ନା, ଏଠିକା ଭାତ ଭଲ ଲାଗିବ ନାହିଁ, ପର ଭାତକୁ ଚାହିଁଛ, ନିଜ ସଂସ୍କୃତିକୁ ବୁଡ଼େଇ ଦେଇ ସାରିଲଣି। ଯଦି କେହି ପିଲା, ଏ ଶଙ୍କର କଥା ମୁଁ କହୁଛି, ରୁହ ତୁମ କଥା ଶୁଣ। କି ଝିଅ ହଉ ଯଦି ମନ ମିଳିଲା, ପିଲା ତୋର କ'ଣ କଥାବାର୍ତ୍ତା କରୁଛ? ଶାନ୍ତ ହୁଅନ୍ତୁ, ବିଗ୍ରହ ବାବୁ ଶାନ୍ତ ହୁଅନ୍ତୁ, ବୁଝାନ୍ତୁ। ବୟୋଜ୍ୟେଷ୍ଠ ଲୋକ ସିଏ ବସିଛନ୍ତି, ମୁଁ ବସିଛି, ତମେ କୋଉ ହିସାବରେ ଆମ ମୁହଁରେ କଥାବାର୍ତ୍ତା କରୁଛ? ନାଇଁ, ଆପଣ ପ୍ରେମ ବିବାହକୁ କାହିଁକି ବିରୁଦ୍ଧ କରୁଛନ୍ତି? ଯଦି ପୁଅ ଝିଅର ମନ ମିଶିଗଲା, ତାହେଲେ କାହିଁକି ତମ ବାପା ମା ତମ ମନ ମିଶେଇ ଶିଖିନା? ଏବଂ ଆପଣଙ୍କ ନାଁରେ ଅଭିଯୋଗ ଅଛି ଯେ ଆପଣ ଯେଉଁଭଳି ଉତ୍ତ୍ୟକ୍ତ ହେଉଛନ୍ତି, ଆପଣ ସେମାନଙ୍କୁ ଅଭିଶାପ ଦେଉଛନ୍ତି। ଆପଣଙ୍କ ଗାଁରେ, ଆପଣଙ୍କ ଅଞ୍ଚଳରେ ଯଦି କେହି ସେମିତି ବିବାହ କଲା, ଆପଣ ତାକୁ ଅଭିଶାପ ଦେଉଛନ୍ତି। ଏବେ ଗୋଟେ ବ୍ରାହ୍ମଣ ଘର ଝିଅଟିକୁ ଗୋଟେ ତେଲି ଘର ପୁଅ ନେଇକି ପଳେଇଲା, ମୁଁ ତାକୁ ଅଭିଶାପ ଦେଲି, ତାର ଅଙ୍ଗ ଥରିବ, ତାର ଅଙ୍ଗ ପଡ଼ିଯିବ, ପାରାଲିସିସ୍ ହେଇଯିବ ତାକୁ। ଏ କଥାକୁ ନୋଟ୍ କରାଯାଉ, ଏଇଟା ହୁଏ। ଉଚ୍ଚ ଜାତିର ଝିଅକୁ ତଳ ଜାତିର ପୁଅ ବିବାହ କରିପାରିବେ ନାହିଁ, ଆମେ ପାରିବୁ, ବ୍ରାହ୍ମଣ ଲୋକ ପାରିବୁ। ଆମେ ଚାହିଁଲେ ଖଣ୍ଡାୟତ ସବୁ ହରିଜନ ଘରୁ ବି ଆମେ ନେଇ ଆସିପାରିବୁ, ଏଇଟା ଆମକୁ ଭଗବାନ ଦେଇଛନ୍ତି ସ୍ୱୀକୃତି। ତମେ କେଉଁ ହିସାବରେ କରିଦେବ? ଏଇ କଥାଟା ଯଦି କହିବ, କହିବେ ସନ୍ଧି ବିଗ୍ରହ ଭାଇ ନା କିଛି ଜାଣି ନାହିଁ। ସନ୍ଧି ବିଗ୍ରହ ବାବୁ, ଆପଣଙ୍କ ନାଁରେ ବହୁତ ଅଭିଯୋଗ ଅଛି, ଆହୁରି ଅନେକ ଅଭିଯୋଗକାରୀ ସେମାନେ ମଧ୍ୟ ଆପଣଙ୍କ ନାଁରେ ଅଭିଯୋଗ କରିଛନ୍ତି ଏବଂ ସିଧାସଳଖ ଆସି କୋର୍ଟରେ ସାକ୍ଷୀ ଦେବା ପାଇଁ ସେମାନେ ପ୍ରସ୍ତୁତ। ଦିଅନ୍ତୁ, ମୁଁ ମାନ୍ୟବର ବିଚାରପତିଙ୍କୁ ଅନୁରୋଧ କରିବି, ଅଳ୍ପ ସମୟ ଭିତରେ ସନ୍ଧି ବିଗ୍ରହଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଅଛି ତାହା ପ୍ରମାଣ କରିହେବନି, ଆଉ ଯେପର୍ଯ୍ୟନ୍ତ ସେ ସାକ୍ଷୀମାନେ ନ ଆସିଛନ୍ତି ସେପର୍ଯ୍ୟନ୍ତ ଆମେ କୌଣସି ନିର୍ଦ୍ଦିଷ୍ଟ ବିଚାରରେ ବି ପହଞ୍ଚି ପାରିବୁନି। ତେଣୁ ମୁଁ ଅନୁମତି ମାଗୁଛି ଆଉ ଗୋଟେ ତାରିଖ ଧାର୍ଯ୍ୟ କରିବା ପାଇଁ, ତାଙ୍କୁ ମଧ୍ୟ ଏଠିକି ଆଉ ଗୋଟେ ତାରିଖରେ ଡକେଇବା ପାଇଁ। ଶ୍ରୀଯୁକ୍ତ ସନ୍ଧି ବିଗ୍ରହଙ୍କ ବିରୁଦ୍ଧରେ ଅଭିଯୋଗ ଅନେକ, ତେଣୁ ସମସ୍ତ ସାକ୍ଷୀମାନଙ୍କର ବୟାନ ଶୁଣିସାରିଲା ପରେ ଅଦାଲତ ତାଙ୍କର ରାୟ ଶୁଣେଇବେ, ସେଥିପାଇଁ ଆଉ ଏକ ତାରିଖ ଧାର୍ଯ୍ୟ କରାଗଲା। ଆସନ୍ତୁ। ତମେ କ'ଣ ଆଗକୁ ପଳେଇଲ? ଆସ ମୋ ପଛକୁ, ଆସ ମୋ ପଛକୁ, ଆସ। କଳା ଡ୍ରେସ୍ ପିନ୍ଧୁ, କଳା ବିଲେଇ ଭଳିଆ ଲାଗୁଛ, ପଛକୁ ଆସ। ମାନେ ମୁଁ ଭିତରକୁ ଯିବି? ହଁ, କଳା ଡ୍ରେସ୍ ପିନ୍ଧିକି ଆଗରେ ଯିବନି, ଭାରି ଅଶୁଭ ଲକ୍ଷଣ। ଆଚ୍ଛା, ଯାଆନ୍ତୁ ଆପଣ। କଳା ବିଲେଇ ଭଳିଆ ଲାଗୁଛ, ଶୁଣିବନି। ରୀତିନୀତି ମାନୁଛନ୍ତି ଇଏ?